ଘୋଷା ସୁଆର ଘୋଷା କଥା କହି ଅଡୁଆରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଫସଲ ବୀମା ଉପରେ ଦଳ ପକ୍ଷରୁ ଦିଆଯାଇଛି ଘୋଷା କଥା କହି ଏବେ ଅଡୁଆରେ ପଡିଯାଇଛନ୍ତି ଶ୍ରୀମୟୀ। ଆଉ ଶ୍ରୀମୟୀଙ୍କୁ ଏବେ ସବୁରି ମହଲରେ ସମାଲୋଚନା କରାଯାଇଛି। ଶ୍ରୀମୟୀ ଦେଇଥିବା ବୟାନକୁ ନେଇ ତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ନେତ୍ରୀ ମୁକ୍ତା ସାହୁ। ଆଉ ଶ୍ରୀମୟୀଙ୍କୁ ମୁକ୍ତା ପଢ଼ାଇଛନ୍ତି ଚାଷ ଜ୍ଞାନର କଥା। ଆଉ କହି କହି ଶ୍ରୀମୟୀଙ୍କ ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଛନ୍ତି ମୁକ୍ତା। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ଶ୍ରୀମୟୀ, ଆଉ ତାଙ୍କୁ କ'ଣ କାଉଣ୍ଟର କରିଥିଲେ ମୁକ୍ତା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ଯେଉଁଥିର୍ ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ନ୍ୟାସନାଲ ଲେବୁଲରେ ଗୋଟେ ବିଡ଼ିଂ ପ୍ରୋସିଜିଓର ଫଲୋ କରିକିନା ଇମ୍ପ୍ଲିମେଣ୍ଟିଂ ଏଜେନ୍ସିମାନଙ୍କୁ ଏମ୍ପ୍ୟାନେଲ କରିଥିସନ୍, ଏବଂ ନିୟମାବଳୀକେ ଫଲୋ କରିକିନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ଗଲେ ସେହି ଏମ୍ପ୍ୟାନେଲ ଏଜେନ୍ସିମାନଙ୍କର ଭିତରୁ ଜଣକୁ କାହାକେ ଚୟନ କରିଥିସନ୍। ଚାଷୀ ଭାଇ ବୁହେନମାନଙ୍କର ଲାଗି ଯଦି ବାସ୍ତବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଦରଦ ଅଛେ ତାହେଲେ ସେ ଆଗରୁ କେ ନଥିଲେ। ମୋତେ ଲାଗୁଛେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ତାଙ୍କର ଦଲକେ ଖୁସ୍ କରବାର୍ ଲାଗି ଇ ପ୍ରକାର ଭିଡ଼ିଓଟେ ଭାଇରାଲ କରିଛନ୍। କାଲିକା ଇ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗ୍ଲା ଯେ ଏଇଟା ଗୋଟେ ହସବାର ବିଷୟ, ଅଲଗା କିଛି ନୁହେଁ। ଏଇଥି ଯେନ୍ ହିସାବରେ ତାମାନେ କହିଛନ୍, ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଗଲା ପରେ ସେ ଆମର କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସାଙ୍ଗେ ଭେଟି କରି ପଦମପୁରର ଚାଷୀମାନଙ୍କର ଯେନ୍ ସମସ୍ୟା ଅଛେ ତାର୍ ଉପରେ ସେ କଥା ଲାଗିକରି ପଦମପୁର ଚାଷୀମାନଙ୍କର ସମାଧାନ କରିସାରିଛନ୍। ମୁଇଁ ଇନୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ କହିବା ଲାଗି ଚାହିଁମି ଯେ ଇ ପ୍ରକାରେ ଭିଡ଼ିଓ ଭାଇରାଲ କରିକରି ହସବାର ବିଷୟ ନେବ ନ ତାମାନେ ଓଡ଼ିଶାବାସୀ ଜାଣିସାରିଲେନ ଯେ କେନ୍ଦ୍ର ସରକାର ଭାରତ ସରକାର କେନ୍ ପ୍ରକାରେ ଚାଷୀମାନଙ୍କର ସାଙ୍ଗେ ଅଛେ, ଚାଷୀମାନଙ୍କୁ ସପୋର୍ଟ କରୁଛେ, ଆଉ ଚାଷୀମାନଙ୍କର ସାଙ୍ଗେ ଅଛେ ସବୁବେଳେ ରହିବା। ପଦ୍ମପୁର ଉପନିର୍ବାଚନ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଥିବା ବେଳେ ଏବେ ଚାଷୀ ଆନ୍ଦୋଳନ ହଜାଇ ଦେଇଛି ବିଜେଡ଼ିର ନୀତି। ମିଛ ପ୍ରତିଶ୍ରୁତି ଦେଇ 22 ବର୍ଷ ଧରି ରାଜ୍ୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଏବେ ଚାଷୀମାନେ ମାଗୁଛନ୍ତି ଜବାବ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଅନିୟମିତତା କାହିଁକି କରାଯାଇଛି? ମଣ୍ଡିରେ ଧାନ ପଡ଼ି ରହିବା ପଛରେ ସରକାର ଦାୟୀ ନୁହନ୍ତି କି? କଟନୀ ଛଟନୀ ନାଁରେ ଧାନ କାଟିବା ରାଜ୍ୟ ସରକାରଙ୍କୁ ଜଣାନଥିଲା କି? ସୋହେଲା ସମାବେଶରେ ଚାଷୀଙ୍କୁ ବୋନସ ଦେବାର କଥା କହି କାହିଁକି ଭଣ୍ଡାଇ ଦିଆଗଲା? ଏମିତି ଅନେକ ପ୍ରଶ୍ନ ବାଣରେ ଅକାଳରେ ପଡ଼ିଯାଇଛନ୍ତି ବିଜେଡି ସରକାର। ସେପଟେ ସରକାରଙ୍କ ଗଳାରେ ଲାଗିଛି ଜିଲ୍ଲା ମାନ୍ୟତା ଦାବି ପ୍ରସଙ୍ଗ। ଏଥିରୁ କେମିତି ବିଜେଡି ବର୍ତ୍ତିବ ଏଥିପାଇଁ ଗୋଟିଏ ପରେ ଗୋଟିଏ ନାଟକ କରି ଫସିବାରେ ଲାଗିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।